ଥରେ କର୍ଣ୍ଣ ଆଉ ଅର୍ଜୁନ ବସିଥାନ୍ତି। କର୍ଣ୍ଣ ଅଳ୍ପ ହସିକି କୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ମା ଆଉ ଶାଶୁ ଭିତରେ ଫରକ କ'ଣ? କୃଷ୍ଣ ଅଳ୍ପ ହସି କହିଲେ, ହେ କର୍ଣ୍ଣ, ଆମେ ଯେତେବେଳେ କାନ୍ଦି କାନ୍ଦି ଦୁନିଆକୁ ଆସିଥାଉ ସେତେବେଳେ ମା ଆମକୁ କୋଳକୁ ନେଇଥାଏ, ଆଉ ଯେତେବେଳେ କାନ୍ଦି କାନ୍ଦି ଶାଶୁ ଘରକୁ ଯାଇଥାଉ ଶାଶୁ ଆମକୁ ହୃଦୟରେ ବସେଇଥାଏ। ଜଣେ ଆମକୁ ଜୀବନ ଦେଇଥାଏ ତ ଜଣେ ଆମକୁ ଜୀବନ ସାଥୀ ଦେଇଥାଏ। ମା ଯେତେବେଳେ ଗୋଟେ ଝିଅଟିକୁ ଦୁନିଆ ଦେଖେଇଥାଏ ସେତେବେଳେ ଶାଶୁ ତା ବୋହୂକୁ ଦୁନିଆରେ ଚାଲିବା ଶିଖେଇଥାଏ। ଜଣେ ଘରେ ଫୁଲ ପରି ତୋଳିଥାଏ ତ ଜଣେ ବିଶାଳ ବଟବୃକ୍ଷ ପରି ଟାଣ ହେବା ଶିଖେଇଥାଏ। ଜଣେ ଯିଏକି ମା ଦୁନିଆରେ ଭଗବାନ ସମାନ ହେଇଥାଏ, ଆଉ ଶାଶୁ ଗୁରୁର ସମାନ ହେଇଥାଏ। ଯଦି ମା ପାଇଁ କଥାଟି ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର କରିବ, ଆଉ ଷ୍ଟୋରି ନିଶ୍ଚୟ ଦେବ। ରାଧେ।